ଜୟ ଜଗନ୍ନାଥ। ମୁଁ ଜ୍ୟୋତି ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଆର୍ ବ୍ଲଗ୍ 09କୁ। ଆଜିର ପାଗ ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମେଘୁଆ ପାଗ ଅଛି। ତା ଭିତରେ ବି ବର୍ଷା ବି ଟିକେ ଟିକେ ବି ପକାଉଛି। ଆଉ ଏ ମେଘୁଆ ପାଗରେ ମୁଁ ଆଜି ଗାଡ଼ି ବି କାଢ଼ିନି, ଗାଡ଼ି ବି ଆଜି ପୁରା ରେଷ୍ଟରେ ଅଛି ଘରେ। ଆଉ ସେଥିପାଇଁ ଆଜି ପାଗକୁ ଗୋଟେ ଚାଟେ କରିବା, ଫାଇଭ୍ ଷ୍ଟାର୍ ହୋଟେଲର ଚା। ଚାଲନ୍ତୁ, ଚାଟା କେମିତି କରାହେଉଛି ଆପଣମାନଙ୍କୁ ଦେଖେଇବି। ଚା କରିବା ପାଇଁ ପ୍ରଥମେ ଆମ ପାଖରେ ଅଛି ଓମ୍ଫେଡ଼ କ୍ଷୀର, ଆଉ ଗୋଟେ ଫଳ ସେଉ, ଗୋଟେ କଦଳୀ, ଆଉ ଆମର ଚିନି, ଆଉ ଆମର ଚା ପତି, ଯୋଡ଼େ ଲବଙ୍ଗ, ଯୋଡ଼େ ଗୁଜୁରାତି ଆଉ ଅଳ୍ପ କିଛି ଗୁଡ଼। ଏବେ ଚା କରିବା, ଆସନ୍ତୁ। ମୁଁ 2 କପ୍ ଚା ପାଇଁ ବର୍ତ୍ତମାନ କ୍ଷୀର ନେଇଛି। ଆପଣ ଚାହିଁଲେ ଯେତେ କପ୍ ଚା ଚାହିଁବେ, ସେଇ ଅନୁସାରେ ଆପଣଙ୍କର କ୍ଷୀର ଦେଇପାରିବେ। ଗ୍ୟାସ୍କୁ ବର୍ତ୍ତମାନ ଲଗେଇଲି। ଚାକୁ, କ୍ଷୀରକୁ ବର୍ତ୍ତମାନ ଗରମ କରିବା ପାଇଁ ବସିଯାଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ଆମର କ୍ଷୀର ବି ଫୁଟିବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କ୍ଷୀରଟା ଟିକେ ଭଲକି ଫୁଟେଇବେ, ବିଲକୁଲ ପାଣି ବି ଦେବେନି, ଖାଲି କ୍ଷୀରରେ ବର୍ତ୍ତମାନ ଚାଟା କରାହେବ। ଯେହେତୁ ପାଗଟା ବର୍ତ୍ତମାନ ଆଜି ଟିକେ ମେଘୁଆ ପାଗ ଦେଇଛି, ମେଘୁଆ ପାଗକୁ ବିଶେଷ କରି ଗୋଟେ କଡ଼କ ଚା ଦରକାର। ହେଲେ 20ରୁ 30 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ। ଆଉ ଆପଣ ସେ 20-30 ଟଙ୍କାରେ 4-5 କପ୍ ଚା ଆପଣ କରିକି ନିଜେ ପିଇବେ, ତା ସାଙ୍ଗରେ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କୁ ମଧ୍ୟ ପିଆଇବେ। କ୍ଷୀର ବର୍ତ୍ତମାନ ଆମର ଠିକ୍ ଭାବରେ ଫୁଟିଗଲାଣି। ଏବେ ଆମେ କ୍ଷୀରରେ ପକାଇବା ଅଳ୍ପ ଚିନି। କ୍ଷୀରର ପରିମାଣକୁ ଦେଖିକି ଅଳ୍ପ ଚିନି ପକାଇବା, କାହିଁକିନା ଗୁଡ଼ ବି ଟିକେ ପକା ହେବ, ତେଣୁକରି ଅଳ୍ପ ଚିନି ପକାଇବା। ଚିନି ପରେ ପରେ ଆମେ ତା ଦେହରେ ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୁଜୁରାତିକି ପକାଇବା। ଏ ଦେଖନ୍ତୁ, ଲବଙ୍ଗ ଗୁଜୁରାତି ତା ଦେହରେ ମଧ୍ୟ ପଡ଼କା ହେଲା। ତାକୁ ଟିକେ ନାକୁ ଆମେ ସେଥିରେ ଆଡ଼୍ କରିବା ଆମର ଚା ପତି। ଚା ପତି ମଧ୍ୟ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଯେହେତୁ ଏଇଟା ଗୋଟେ ସ୍ପେଶାଲ୍ ଚାହା ଭିଡ଼ିଓ ବନିଆ ହେଇଛି ସ୍ପେଶାଲ୍ ଚାହାକୁ ନେଇକି, ତ ଆପଣଙ୍କ ସେଥିପାଇଁ ଚା ପତିଟାକୁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ, କିଛି ଅସୁବିଧା ନାହିଁ। ଆମେ ପକାଇବା ଫଳ ସେଉ ଖଣ୍ଡ ପକାଇବେ, ବେଶୀ ବଡ଼ ପକାଇବା ଦରକାର ନାହିଁ, ଅଳ୍ପ ଖଣ୍ଡେ ପକାଇବେ ଫଳ ସେଉ। ଦେଖନ୍ତୁ, ମୁଁ ତାର କ୍ୱାଣ୍ଟିଟି ଆପଣଙ୍କୁ ଦେଖେଇଲି। ଏତିକି ପରିମାଣରେ ଆପଣ ତା ଦେହରେ ଫଳ ସେଉଟିକୁ ଆଡ଼୍ କରିବେ, ବେଶୀ ପକାଇବେନି। ଫଳ ସେଉଟି ରେଡ଼ି। ତାକୁ ଆମେ ଚାରେ ପକାଇଲେ ଫଳ ସେଉ। ଟିକେ ଗୁଡ଼, ଯେହେତୁ ଆମେ ଚିନି ବି ଦେଇଛେ, ମିଠା ଜୋର ହେଇଯିବ, ତେଣୁକରି ଅତ୍ୟଧିକ ମିଠା ବି ଭଲ ଲାଗିବନି। କ୍ୱାଣ୍ଟିଟି ଅନୁସାରେ ଆମେ ଟିକେ ଗୁଡ଼ ବି ତା ଦେହରେ ପକାଇବା। ଗୁଡ଼ ପଡ଼ିଲା, ଚିନି ବି ପଡ଼ିଲା। ତାକୁ ଟିକେ ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା ଚାଟା। ତାପରେ ଆମେ ସଭା ଲାଷ୍ଟକୁ, ଚାଟା ହେବାକୁ ଅଳ୍ପ ସମୟ ଥିବ, ଆମେ ତା ଦେହରେ ଆଡ଼୍ କରିବା ପାଚିଲା କଦଳୀ। ଦେଖନ୍ତୁ, ଏତିକି ପରିମାଣରେ ଆପଣ ପକାଇବେ, କାହିଁକିନା ମୋର ଯେହେତୁ 2 କପ୍ ଚା ମୁଁ କରିଛି, ତ ସେଥିପାଇଁ ଆପଣ କଦଳୀ ବେଶୀ ପକାଇବେନି, ତା'ର ପରିମାଣ ଅନୁସାରେ ପକାଇବେ। ମୁଁ ଏବେ କଦଳୀ ପକାଇଦେଲି ଚାରେ। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିବା। ହେଲେ ବି ନିଶ୍ଚୟ ଆପଣ ଘରେ କରିକି ପିଅନ୍ତୁ, ଅନ୍ୟମାନଙ୍କୁ ପିଅନ୍ତୁ, ଦେଖିବେ ବଢ଼ିଆ। ଆପଣ ଦେଖନ୍ତୁ, ଚାର ଗୋଟେ କଲର୍ଟା ଗୋଟେ ଅଲଗା ପ୍ରକାର ଆସିଗଲାଣି। ଆଉ ପୁରା ଫୁଟିକିରି ମଧ୍ୟ ଚାଟା ଏବେ ପୁରା ଆମର ରେଡ଼ି ହେଇଗଲାଣି। ଏବେ ଛାଣିବା ଚାଟାକୁ। ଚା ପୁରା ଏବେ ପୁରା ରେଡ଼ି। ଆପଣ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଚାଟାକୁ ଛାଣିବା। ଚାଟା ବିଲକୁଲ ଆମର ପୁରା ରେଡ଼ି। ଏବେ ଚାଟାକୁ ଆମେ ଟେଷ୍ଟ କରିବା କେମିତି ହେଇଛି। ଏକଦମ ବଢ଼ିଆ ହେଇଛି ଚାଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ହଁ, ଯାହା ଯାହା ଜିନିଷ ସବୁ କହିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଚାଟା ପୁରା ମସ୍ତ। ଲାଇକ୍ଟେ କରିବେ ଭିଡ଼ିଓ ଦେଖିକି। ମୋ ଚ୍ୟାନେଲକୁ ନୂଆ ଯଦି ହେଇଥିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।